ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଗପ ନେଇକି ଆସିଛି, ଛୋଟ ଗପଟିଏ, ଠେକୁଆ ଓ କଇଁଛର ଗପ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଦିନର କଥା, ଦୂର ଜଙ୍ଗଲରେ ଗୋଟେ କଇଁଛ ରହୁଥିଲା। ତା'ର ସମୟ ବହୁତ ଖୁସିରେ କଟୁଥିଲା। ଥରେ ଗୋଟେ କଇଁଛ ଗୋଟେ ଗଛ ତଳେ ବିଶ୍ରାମ ନେଉଥିଲା। ଗୋଟେ ଠେକୁଆ ଆସି କଇଁଛକୁ କହିଲା, "କଇଁଛ ଭାଇ, ତମେ କେତେ ଅଳସୁଆଙ୍କ ପରି ଶୋଇବ? ମୋ ସହିତ ପ୍ରତିଯୋଗିତା କରିବ?" କଇଁଛ କହିଲା, "ମୋତେ କାହିଁକି ଶୋଇବାକୁ ଦଉନ? କାହିଁକି ଏତେ ହଇରାଣ କରୁଛ?" ଠେକୁଆ କହିଲା, "ମୁଁ ବହୁତ ଦ୍ରୁତ ଗତିରେ ଦୌଡ଼ିପାରେ। ତୁମେ ମୋ ପାଖରେ କେବେ ଜିତିପାରିବ?" କଇଁଛ ହସିଦେଇ କହିଲା, "ଠିକ୍ ଅଛି, ତେବେ ଆସ, ଦୁହେଁ ମିଶି ଦୌଡ଼ ପ୍ରତିଯୋଗିତା କରିବା।" ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଓ କଇଁଛ ଦୌଡ଼ିଲେ। ଠେକୁଆ ବହୁତ ଦ୍ରୁତ ଗତିରେ ଦୌଡ଼ିଲା, କଇଁଛ ଧୀରେ ଧୀରେ ଚାଲୁଥିଲା। ଠେକୁଆ ଭାବିଲା, କଇଁଛ ଆସିବାକୁ ବହୁତ ସମୟ ନେବ, ମୁଁ ଅଳ୍ପ ସମୟ ଶୋଇପଡ଼ୁଛି। ସେ ଗଛ ତଳେ ଶୋଇପଡ଼ିଲା। କଇଁଛ ନୀରବରେ ଆଗକୁ ଚାଲିଲା ଏବଂ ଗନ୍ତବ୍ୟ ସ୍ଥାନକୁ ପହଞ୍ଚିଗଲା। ଠେକୁଆ ଶୋଇକି ଉଠିଲା ବେଳକୁ କଇଁଛ ଜିତି ସାରିଥିଲା। ତ ସାଙ୍ଗମାନେ, ଏଇ ଛୋଟ ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା କି ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସଫଳତା ମିଳେ, ଅହଙ୍କାର ସବୁବେଳେ ହରାଇ ଦିଏ। ଯଦି ମୋ ଗପଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। ଧନ୍ୟବାଦ।